हेलो हाय गाइस ମୁଁ ସ୍ୱାଗତ କରୁଛି ମୋ ଡେଲି ବ୍ଲଗ୍ ଚ୍ୟାନେଲକୁ। ମୁଁ ଯେମିତି ସିକ୍ୟୁରିଟି କରିଥିଲି ଏସ୍କର୍ଟରେ, କିନ୍ତୁ ଏଠି ତ ହେଉଛି ଟିକେ ଶୋଇପଡ଼ିଥିଲି ବୋଲି କାଲିଠୁ ଡ୍ୟୁଟି ନାହିଁ। କାହିଁକି ବାହାର କରିଦେଲେ ଡ୍ୟୁଟି ମୁଁ କହୁଛି। ଏଠି ହେଉଛି ଆଗରୁ ଗୋଟେ ରୁଲ୍ ଚାଲୁଥିଲା, କିନ୍ତୁ ପ୍ରତ୍ୟେକ ମୋମେଣ୍ଟରେ ଗୋଟେ ଗୋଟେ ଚେଞ୍ଜ ହେଉଛି। ସେ କେତେବେଳେ ମୋମେଣ୍ଟ ଆମର ରହୁଛି 12ଟା 2ଟା 3ଟା 4ଟା ରହୁଛି। ଆମର ଯେଉଁ ମୋମେଣ୍ଟ ରୁହେ ଆମେ ସେଇ ଟାଇମ୍ରେ 15 ମିନିଟ୍ ଆଗରୁ ଆସୁ। ଡେଲି ଏଇବା ତ ଆମର ଚାଲେ ରେଗୁଲାର, କିନ୍ତୁ ଗୋଟେ ଏଠି ପିଲା ଅଛି ଗାଣ୍ଡି ମସ୍ତାନ ଗାଣ୍ଡି ସମସ୍ତେ କଣ ନା ସବୁ ଜାଗାରେ କିଏ ନା କିଏ ଗୋଟେ ଆଙ୍ଗୁଳି କରିବା ନେଇକି ଥାଆନ୍ତି। ଏଠି ବି ସେୟା ଜଣେ ଅଛି ଯିଏ ଗୋଟେ ଆଙ୍ଗୁଳି କରିଛି ମୋ ଫଟୋଟାକୁ ଗ୍ରୁପ୍ର ପକାଇ ଦେଇଛି, ଯେଉଁଥିପାଇଁ ମୋର ଆଉ ଡ୍ୟୁଟି ନାହିଁ। କାଲିଠୁ ଦେଖିବା ଆଉ କେଉଁଠି ଡ୍ୟୁଟି ଯିବା, କ'ଣ କରିବା। ଏଠି ବ୍ରିଗେଡ଼ରେ ଡ୍ୟୁଟି କରିଥିଲେ ଆରାମସେ ଥିଲା, ଭଲ ଥିଲା, କିନ୍ତୁ ସହିପାରନ୍ତିନି ନା ଲୋକ, ସେଥିପାଇଁ। ଛାଡ଼, ଆମର ତ ଏତିକି ଟାଇମ୍ ଥିଲା। ବାଏ।